ପାଣି ଦେବା। ବଗ ତ କାସିବ ମାଛ ଖାଇବା ପାଇଁ ଆଉ। ମାଛ ନୁହଁ, ବର୍ଷା ପାଣି ବିଲରେ ପଡୁଛି ଦେଖୁନ, ଏପଟେ ଏପଟେ ଦେଖୁନ ପୁଣି ପଡ଼ିବ। ଏଇ ତ ଚାଷୀକୁ ସଦାବେଳେ ହବ, ହୁଡ଼ା ହେଇଯାଇଛି। କେତେବେଳେ ଦେଖିକି ଆସିବ, ଗୋଟେ ଘର ଲୋକଙ୍କୁ କହିବାକୁ ପଡ଼ିବ ଦେଖିକି ଆସିବ। କ'ଣ କରିବ ଚଷା ଭାଇ ରେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦର୍ଶନ୍ତୁ, ଆଜି ମୁଁ ଆସିଥିଲି ଆମ ବିଲ ଆଡ଼େ ଟିକେ ବିଲ ଦେଖିବା ପାଇଁ। ମୁଁ କହିଲି ଦେଖି ବିଲରେ କ'ଣ କ'ଣ ଚାଷ ହେଇଛି, କ'ଣ ହେଇଛି। ବର୍ତ୍ତମାନ ଦର୍ଶକ ଦେଖନ୍ତୁ, ମୁଁ ଆପଣ ଦେଖେଇବି ବିଲରେ କ'ଣ ହେଇଛି। ଚାଲନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଲରେ ଚାଲିଛି ବର୍ତ୍ତମାନ ଝୁଡ଼ଙ୍ଗ ଚାଷ, ଯେଉଁଟାକି ସାଧାରଣତଃ ବୋଦି ଆମ ଏପଟେ କୁହନ୍ତି। ଏଇଟା ଝୁଡ଼ଙ୍ଗ ଚାଷ, ଝୁଡ଼ଙ୍ଗ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ଦେଖନ୍ତୁ, ଆମ ବିଲ ପାଖରେ ଲୋକମାନେ ଧାନ ତଳି ବି ମଧ୍ୟ ପକାଇଛନ୍ତି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆଉଥରେ। ଦେଖନ୍ତୁ ଦର୍ଶକ, ସୁନ୍ଦର ଭାବରେ ଧାନ ତଳି ପଡ଼ିଛି। ସେପଟେ ହେଉଛି ରାସ୍ତା, ଏପଟ ସାଇଡ଼ରେ ଆମ ବିଲ। ଲକ୍ଷ୍ମୀ ବସ ଆସୁଛି, ପାଣି ଦେବା। ଦର୍ଶକ ଦେଖନ୍ତୁ, ଏଇଟା ହେଉଛି ନାଳ, ଯେଉଁ ନାଳରେ କି ମୁଣ୍ଡିଆରୁ ପାଣି ଆସୁଛି। ବର୍ତ୍ତମାନ ଏତିକି ପାଣି ଅଛି। ବିଲ କାମ ବର୍ତ୍ତମାନ ବର୍ଷା ଦିନ ଚାଲିଥିବାରୁ ବିଲ କାମଟି ଚାଲିଛି। ଲୋକମାନେ ଏହାର ସୁଯୋଗ ସୁବିଧା ନେଇ ଧାନ ରୋଇ ଦେଇଛନ୍ତି। ଦେଖନ୍ତୁ ଦର୍ଶକ, ଏଇଟା ହେଉଛି କୁଡ଼ିଆ। ବିଲରେ ରହିବା ପାଇଁ ଖରା ବର୍ଷା ଚାଷୀ ଭାଇମାନେ ଏଠି ରହିବେ। କୁଡ଼ିଆ ହେଇଛି। ଦେଖନ୍ତୁ, ଏଠି ଭିତରେ ରହିବେ। ୟା ଭିତରେ ସୁନ୍ଦର ଭିଉ ଦେଖନ୍ତୁ, ବିଲର ସୁନ୍ଦର ଭିଉ ଦେଖ, ସୁନ୍ଦର। ସେ ପାହାଡ଼ ଗାଡ଼ି ଯାଉଛି, ଦେଖନ୍ତୁ ପାହାଡ଼ ତଳେ ସୁନ୍ଦର ଚାଷ ଜମି। ଦେଖନ୍ତୁ ଦର୍ଶକନ୍ତୁ, ପାଣି କୁଆ ବୋଧେ ବସିଛି ଏପଟେ ହୁଡ଼ାରେ। ଆଉ ବଗ, ବଗ ତ କାସିବ ମାଛ ଖାଇବା ପାଇଁ ଆଉ। ମାଛ ନୁହଁ, ଆଉ ପୋକ ଖାଇବ ଆଉ। ମାଛ ଅଛି ଆଉ କ'ଣ କରିବା। ହଉ, ସେ ତ ବସୁ। ଦର୍ଶକ ଦେଖନ୍ତୁ, କିଭଳି ଭାବରେ ଧାନ ଗଛ ରୁଆ ଚାଲିଥିଲା, ପାଣି ମଧ୍ୟ ପଶିଯାଇଛି। ଭାଇଙ୍କର ବର୍ତ୍ତମାନ ବର୍ଷା ପାଣି ବିଲରେ ପଡୁଛି ଦେଖୁନ, ଏପଟେ ଏପଟେ ଦେଖୁନ ପୁଣି ପଡ଼ିବ। ଏଇ ତ ଚାଷୀକୁ ସଦାବେଳେ ହବ। ଗୋଟେ ଗାତ ଦେଖୁନ, ବିଲକୁ ପାଳିଛି, ଯୋଉଟା ହୁଡ଼ା ହେଇଯାଇଛି। କେତେବେଳେ ଦେଖିକି ଆସିବ, ଗୋଟେ ଘର ଲୋକଙ୍କୁ କହିବାକୁ ପଡ଼ିବ ଦେଖିକି ଆସିବ। କ'ଣ କରିବ। ଏଇଠି ଗଛ, କ'ଣ କରିବା, ଗଲେ ଯିବେ। ଛାଇ ଯାହା ହଉ, ଧାନ ତଳି ହେଇଯାଇଛି। ଆଉ ହେଲୋ, ଧାନ ହେଇଯାଇଛି। ପାଣି ବି ପଶିଯାଇଛି। ଆଉ ପାଣି, ଆଉ ପୁଣି ଯଦି ବର୍ଷା ହେଲା ତଳି ଗଲା। ଆଉ ଦେଖିକି ଆସିବା କଥା, ଘରେ କହିବା କଥା। ଆଉ କ'ଣ କରିବା। ଚାଲ ଯିବା, ଆଉ କ'ଣ କରିବା। ଦେଖି ଚାଲ ଯିବା, ଚାଲ ଚାଲ ପଳେଇବା ଆଉ।
ଗୋଟେ ଗଛ ବାଟ ମଝିରେ ହିଁ ପୁରା ମଝିରେ ହିଁ ଚଷା ଭାଇ ରେ ଚଷା ଭାଇ ରେ ସୁନା କ୍ଷେତ ସୁନା ଫସଲ ଆମର ଖୁସି ଆଉ ହବ ପାଣି ବର୍ଷା ପାଣି ବର୍ତ୍ତମାନ ପଶିଲାଣି ବିଲ ଏ ଗଛ ବଞ୍ଚିବ କି ମରିବ କିଛି ହବ। ଦର୍ଶକ ବନ୍ଧୁ ଯେହେତୁ ସମ୍ବଲପୁର ଉପରମୁଣ୍ଡରେ ବର୍ଷା ହେଇଛି ହୀରାକୁଦ ଉପରମୁଣ୍ଡରେ ବର୍ଷା ହେଇଛି ଯାହାଫଳରେ କି ବନ୍ୟା ଜଳ ଆମ ଏରିଆକୁ ପଶିଛି ଦେଖନ୍ତୁ ମଧ୍ୟ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଲୋକମାନଙ୍କ ଚାଷ ଜମିରେ ମଧ୍ୟ ପାଣି ପଶିବା ଆରମ୍ଭ କଲାଣି ପାଣି ସ୍ତର ମଧ୍ୟ ବଢ଼ୁଛି ଯାହା ଶୁଣାଯାଉଛି ଲୋକମାନଙ୍କ ଠାରୁ ଦେଖନ୍ତୁ ଏ ବର୍ଷ ଚାଷ ବି ଗଲା ଚାଷୀ କୂଳ ସଦାବେଳେ ହନ୍ତସନ୍ତ ଏଇ ତ ଦେଖନ୍ତୁ ଏଇଟା ହେଉଛି ସେଇ ରୋଡ଼ ଏଇ ହେଉଛି ସେଇ ପାହାଡ଼ ମୁଣ୍ଡିଆ ତାରି ତଳେ ହେଉଛି ଚାଷ ଜମି ଲୋକମାନଙ୍କର ଥିଲା ସେ ବନ୍ୟା ଜଳ ମଧ୍ୟ ବୁଡ଼ି ଯାଇଛି ଦେଖନ୍ତୁ ଗଲା ଏ ବର୍ଷ ମଧ୍ୟ ଚାଷ ଜମି ଗଲା। ଦର୍ଶକ ବନ୍ଧୁ ଆଶା କରିବି ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ଯଦି ବ୍ଲଗ୍ଟି ଭଲ ଲାଗେ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଆଶା କରୁଛି ତେବେ ଏଇଠି ରଖୁଛି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଜୟ ଜଗନ୍ନାଥ।